ନମସ୍କାର, ୟଶସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ପାରମ୍ପରିକ ରେସିପି ଚୁନା ପକା ଘୋରା ଶାଗ ତିଆରି କରିବା। ଏହି ଶାଗ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଗାଁ ମାନଙ୍କରେ ତ ସବୁ ଭେରାଇଟିର ଶାଗ ମିଳିଯାଏ, କିନ୍ତୁ ଏଠି ମୋତେ ଯେତିକି ଶାଗ ମିଳିଲା, ସେଇଆକୁ ନେଇ ତିଆରି କରିବି। ତେବେ ଚାଲନ୍ତୁ। ଏଠି କିଛି ମୁଁ ପୋଇପତ୍ର ନେଇଛି, ସଜନା ଶାଗ, ସାରୁ ପତ୍ର, କଖାରୁ ଡଙ୍କ ଶାଗ, ଗୋରୁଖିଆ ଶାଗ, କିଛି ଲେଉଟିଆ ଶାଗ, କୋଶଳା ଶାଗ, କଡ଼ା ଶାଗ, ମଦରଙ୍ଗା ଶାଗ। ଆପଣ ଚାହିଁଲେ ଯେଉଁ ଶାଗ ପକାଇଲେ ବି ଚଳିବ। ଶାଗ ସବୁକୁ ଆମେ ଭଲ ଭାବରେ ବାଛିକି ଧୋଇ ନେବା। କଖାରୁ ଡଙ୍କର ଶାଗକୁ ମୁଁ କାଟି ନେଇଛି। କିଛି ପରିବା କାଟି ନେଇଛି। ଭେଣ୍ଡି, କଖାରୁ, ଜହ୍ନି ଆଉ ସଜନା ଶାଗକୁ ଧୋଇ ନେଇଛି। ଏଠି ଶାଗ ସବୁକୁ ମୁଁ ଚୁନା ଚୁନା କରି କାଟି ନେଇଛି। ରସୁଣ ପାଖୁଡ଼ା ଛେଚି ନେଇଛି ଆଉ କିଛି ବିରି ନେଇଛି। ଆପଣ ଚାହିଁଲେ ଅଟା, ମୁଢ଼ି ବା ଚାଉଳ ଗୁଣ୍ଡ କରିକି ଦେଇପାରିବେ। ବିରି ଗୁଣ୍ଡ ଦେଲେ ତା ଟେଷ୍ଟ ଭଲ ଆସିଥାଏ। ବିରିକି ଆମେ ହାଲକା ରୋଷ୍ଟ କରି ନେବା। ବିରି ଟିକେ ଭାଜି ହେଇଗଲେ ଆମେ ୟାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗୋଟେ ଡେକ୍ଚି ବସେଇବା। ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ସୋରିଷ ତେଲରେ କଲେ ଶାଗର ଟେଷ୍ଟ ଆଉ ବାସ୍ନା ଭଲ ଆସିଥାଏ। ତେଲ ତାତିଗଲେ ଏବେ ସେଥିରେ 3ରୁ 4ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଲଙ୍କା ଟିକେ ଭାଜି ହେଲେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ଏବେ ସେଥିରେ ପରିବା ଗୁଡ଼ିକ ପକାଇ ନେବା। କଟା ହେଇଥିବା କଖାରୁ ଡଙ୍କର ଶାଗକୁ ପକାଇ ନେବା। ଆମେ ଏଥିରେ ହଳଦୀ ପକାଇବାନି। ତାପରେ ତାକୁ ଭଲ ଭାବରେ କଷି ନେବା। ପରିବା ଓ ଶାଗ ଭଲ ଭାବରେ କଷିଗଲେ ସେଥିରେ ଏବେ 2 ଗିଲାସ ପାଣି ଦେଇ 10 ମିନିଟ୍ ପାଇଁ ତାକୁ ଫୁଟେଇ ନେବା। 10 ମିନିଟ୍ ପରେ ଏବେ ସେଥିରେ କଟା ହେଇ ରଖା ହେଇଥିବା ଅନ୍ୟ ଶାଗ ଗୁଡ଼ିକ ପକାଇଦେବା। ସଜନା ଶାଗକୁ ମଧ୍ୟ ପକାଇଦେବା ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଶାଗ ଟିକେ ଫୁଟି ଆସିଲେ ଏବେ ସେଥିରେ ଛେଚିକି ରଖା ହେଇଥିବା ରସୁଣକୁ ପକାଇ ନେବା। ଟିକେ ସିଝି ଆସିଲେ ଏବେ ଆମେ ଡଙ୍କି ସାହାଯ୍ୟରେ ଆକୁ ଘୋରିବା। ଦେଖନ୍ତୁ, ଆମେ ଶାଗ ଘୋରିବା ପାଇଁ ଏଇଭଳିଆ ଡଙ୍କି ୟୁଜ୍ କରିବା। ଶାଗକୁ ଆମେ ଯେତେ ଘୋରିବା ସେତେ ଭଲ। ଏ ଶାଗର ନାଁ ହିଁ ସେଇଆ, ଘୋରା ଘୋରି ଶାଗ। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ବିରି ଚୁନାକୁ ପକାଇ ଦେବା। ଚୁନାକୁ ଆମେ ଏକାବେଳେ ପକାଇବାନି, ବିଣ୍ଡା ହେଇଯିବ। ଚୁନା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ହାତକୁ ଫୁଟିବ। ଦେଖନ୍ତୁ, ଏଠି ଆମେ ଚୁନାକୁ ହାଲକା ହାଲକା ଅଳ୍ପ ଅଳ୍ପ କରିବା ଆଉ ଗୋଟେ ହାତରେ ଗୋଳଉଥିବା, ଯେମିତି ବବଲ୍ସ ହେବ ନାହିଁ। ଭଲ ଭାବରେ ଆକୁ ଘୋରୁଥିବା, ଯେମିତି ଶାଗ ଆଉ ଚୁନା ଏକାଠି ମିଶିଯିବେ। ବର୍ତ୍ତମାନ ଶାଗ ଆମର ହେଇଗଲାଣି। ଶାଗର କନସିଷ୍ଟେନ୍ସି ଏଇଭଳିଆ ରଖିବା। ଏଇ ଶାଗକୁ ଆପଣ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।